Reporters Today, Odisha's fastest growing web news channel. ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ପୁରୀ ସମେତ ରାଜଧାନୀ ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି। ଶ୍ରୀକ୍ଷେତ୍ର ରୀତିନୀତି ଅନୁଯାୟୀ ଏଠାରେ ମଧ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେବ। ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି। ରୀତିନୀତି ଅନୁଯାୟୀ ଆଜି ଭୋର 4:30 ମଙ୍ଗଳ ଆଳତି, 5-7 ପର୍ଯ୍ୟନ୍ତ ମହାଅର୍ଚ୍ଚନା, 8:30 ବାଳଭୋଗ, 9:00 ରଥ ପ୍ରତିଷ୍ଠା ସମେତ 11:00 ପହଣ୍ଡି ବିଜେ, 12:00 ରାଜଭୋଗ ଆଳତି ଏବଂ 1:30 ଛେରାପହଁରା କରାଯାଇ 2-3 ମଧ୍ୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 8:00 ୮ ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରଥରେ ଭକ୍ତ ଗୌରବ ନାରାୟଣ ମହାରାଜ ଛେରାପହଁରା କରିବେ। ରଥଯାତ୍ରା ପରିଚାଳନା କରିବେ ମନ୍ଦିର ସଭାପତି ପ୍ରେମାନନ୍ଦ ଦାସ। ଏଥିରେ ପୁଲିସ କମିଶନର, ଭୁବନେଶ୍ୱର ମଧ୍ୟ ଓ ଉତ୍ତର ବିଧାୟକ, କର୍ପୋରେଟର ମାନେ ଯୋଗ ଦେବା ସହିତ ମହିଳାମାନେ ରଥ ଟାଣିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ମହାପ୍ରଭୁ ରତ୍ନବେଦୀରୁ ଆପଣ ବଡ଼ଦାଣ୍ଡକୁ ଓହ୍ଲେଇବେ, ସର୍ବସାଧାରଣ ଦର୍ଶନ କରିବେ, ରଥାରୂଢ଼ ହେବେ। ଇଏ 4 କୋଟି ଜନମାନସର ବଡ଼ ଠାକୁର ମହାପ୍ରଭୁଙ୍କର ଘୋଷଯାତ୍ରା ବା ତେଣୁକରି ଆଜି ସାରା ଓଡ଼ିଶା ପୁରପଲ୍ଲୀ ଚଳଚଞ୍ଚଳ। ପ୍ରାୟତଃ ଓଡ଼ିଶାରୁ କାହିଁକି ଭାରତବର୍ଷ ନୁହେଁ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆଜି ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଇସ୍କନ ଭୁବନେଶ୍ୱରରେ ଯେତେ ରଥା ଭୁବନେଶ୍ୱର ଗୁଡ଼ା ରଥଯାତ୍ରା ହେଉଛି, କିନ୍ତୁ ଆମର ସର୍ବବୃହତ ରଥଯାତ୍ରା ଭୁବନେଶ୍ୱରରେ ଇସ୍କନ ମନ୍ଦିର ପରିସରରେ ହୋଇଥାଏ। ଆଜି ସେଥିପାଇଁ ମନ୍ଦିର ଚଳଚଞ୍ଚଳ ହୋଇଛି। ଆମର ଯେ ଆପଣଙ୍କର ଚନ୍ଦନ ଯାତ୍ରା ଠାରୁ ଆମର ଏଇ ରଥ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରଥଖଳାରେ ଆମେ ରଥକାଟା ଆରମ୍ଭ ହୁଏ, ଚନ୍ଦନ ଯାତ୍ରା ହୁଏ, ସେଇଦିନ ପାଖରୁ ଆମେ ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ଆମେ ଆରମ୍ଭ କରିଛୁ ଏବଂ ଜଗନ୍ନାଥଙ୍କ କୃପାରୁ ଏ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ବୋଲି ଆଶା କରିଛି। ଆପଣଙ୍କର ଆଜି ଗୁରୁପୂଜା ଦର୍ଶନାରତି ପରେ 8:30 ରଥ ପ୍ରତିଷ୍ଠା ହୋଇଥିଲା ଏବଂ 10:00 ବେଳେ ଆମ ରାଧାନ ମହାରାଜଙ୍କର ଆଜି ବ୍ୟାସପତି ଥିଲା, ଜନ୍ମଦିନ ଥିଲା, ଟିକେ ଗହଳି ସେପଟ ଭକ୍ତମାନେ ଲାଗିଛନ୍ତି, ସମସ୍ତେ 10:00 ବେଳେ ପ୍ରସାଦ ପାଇଲେ। 11:00 ବେଳେ ଆମର ପହଣ୍ଡି କାର୍ଯ୍ୟକ୍ରମ ଅଛି, ହୁଏତ ସାମାନ୍ୟ ଟିକେ ବିଳମ୍ବ ହୋଇପାରେ। ତାପରେ 12:30 ବେଳେ ଆମର କ'ଣ ହେବ, ଆରତୀ ହେବ, ଭୋଗ ଲାଗିବ ଏବଂ 2:00 ବେଳେ ଛେରାପହଁରା କାର୍ଯ୍ୟକ୍ରମ ହେବ। 3:00 ବେଳେ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁଲିସ କମିଶନ ରହିବେ, ମଧ୍ୟ ବିଧାୟକ ମାନ୍ୟବର ଅନ୍ତନାରାୟଣ ଜେନା, ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏ ମଧ୍ୟ ରହିଛନ୍ତି, କଲେକ୍ଟର ମଧ୍ୟ ଆସିବା ପାଇଁ କହିଛନ୍ତି। ତେଣୁକରି ଆମର ଆଉ ସୁଭଦ୍ରା ରଥକୁ ଆମର ସ୍ତ୍ରୀ ଲୋକମାନେ ଟାଣିବେ ଏବଂ କେ ଶାନ୍ତି ଆମର ଏକ୍ସ ଡେପୁଟି ମେୟର, ଆମର ମାନସୁନ୍ଦର ଲୋକାଲ କର୍ପୋରେଟର ଏ ମଧ୍ୟ ରହିବେ, ଆଉ ସମସ୍ତ କର୍ପୋରେଟରମାନେ ଟାଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଶା କରୁଛି 6:00 ବେଳେ ଯାଏଁ ଆପଣଙ୍କ 6:00 ବେଳେ ଆମର ଗୁଣ୍ଡିଚା ମନ୍ଦିର ରଥଗୁଡ଼ିକ ଲାଗିବ, 6:30 ସେଠି ସମସ୍ତଙ୍କୁ ପ୍ରସାଦ ବିତରଣ କରାଯିବ, 7:00 ବେଳେ ଆପଣ ସନ୍ଧ୍ୟାରତି ଗୁଣ୍ଡିଚା ମନ୍ଦିର ହେବ। ଏହିଭଳି ଭାବରେ ରଥଯାତ୍ରା ଉତ୍ସବ ସମାପନ ହେବ। ଜଗନ୍ନାଥ କୃପା କଲେ, ଜୟ ଜଗନ୍ନାଥ, ହରେ କୃଷ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।